2017 ମସିହା ଜାନୁଆରୀରେ ଜାଗି ଉଠିଲା ଏକ ସ୍ୱପ୍ନ। ଭାରତ ମାତା ପାଞ୍ଚିଲା ଅର୍ଥନୀତିର ନୂଆ କ୍ରାନ୍ତିର ପଥ। ଫାଇନାନ୍ସ ବିଭାଗରେ ଗଢ଼ି ଉଠିଲା ଉଚ୍ଚସ୍ତରୀୟ ବୈଠକ। ଡିଜିଟାଲ ମୁଦ୍ରା ଭିତରେ ଭାରତ ମାତା ଖୋଜିଲା ବିଶ୍ୱଗୁରୁର ରହସ୍ୟ। 2022 ଡିସେମ୍ବରରେ ସାକାର ହେଲା ସେହି ସ୍ୱପ୍ନ। ଆର୍ବିଆଇ ହାତରେ ଜନ୍ମ ନେଲା ଡିଜିଟାଲ ମୁଦ୍ରା, ଭାରତ ମାତାର ଗର୍ବ। ନୋଟ୍ ନୁହେଁ, ଆଉ କାଗଜ ନୁହେଁ, ଏବେ ଡିଏଲ୍ଟି କୋଡ୍ ଓ ବ୍ଲକ୍ ଚେନ୍ ଭିତରେ ମୁଦ୍ରା ରହିବ ସଜାଗି। ଅନଲାଇନ୍ ଓ ଅଫଲାଇନ୍ ଦୁଇଗୋଟି ମାର୍ଗ, ପ୍ରତ୍ୟେକ ଲେନଦେନ ପାଇଁ ଭାରତର ହେବ ନୂଆ ବିଭାଗ। ୟୁପିଆଇ, ଆଇଏମ୍ପିଏସ୍, ଆର୍ଟିଜିଏସ୍ର ଅନୁଭବ ସବୁ ମିଳି ଗଢ଼ି ଉଠିଲା ଡିଜିଟାଲ ମୁଦ୍ରାର ସ୍ୱର୍ଣ୍ଣ ଆଧାର। ସୁରକ୍ଷିତ ଟ୍ରାଞ୍ଜାକ୍ସନ୍, ସ୍ପଷ୍ଟତାର ନିଶାନୀ। ଆତଙ୍କ ବିରୁଦ୍ଧ ହେରାଫେରି ଆଇନରେ ଏହା ଏକ ନୂଆ ପ୍ରମାଣ। କୋଭିଡ୍ ବଢ଼ାଇଥିଲା ଡିଜିଟାଲ ଭରସା। ଅଭିଜ୍ଞତାରେ ଗଢ଼ି ଉଠିଥିଲା ଡିଜିଟାଲ ମୁଦ୍ରାର ଭବିଷ୍ୟତ ଆଶା। ଆଇନ ସୁଧାର ହେଲା, ଆକ୍ଟର ନୂଆ ଅଧ୍ୟାୟ ଲେଖା ହେଲା, ଡିଜିଟାଲ ରୁପି ଭାବେ ଭାରତ ମାତାର ଆର୍ଥିକ ଗାଥା। ଫାଇନାନ୍ସ ମିନିଷ୍ଟର ଘୋଷଣା କଲେ ଗର୍ବ ଭରି, ଡିଜିଟାଲ ରୁପି ହେବାକୁ ଯାଉଛି ଭାରତର ନୂଆ ଶତାବ୍ଦୀର ପଦଧ୍ୱନି। ଜୟ।